তো চালু ডে ন্ট করা আজের রেসিপি ফাস্ট মুছ কৌ মাছ কু ভালোভাবে তাকে কাটি ধোই লুনা হলদী গোলাই রখিনে এটি মু কড়াই গরম করি তেল গরম করে বেশি তেলি কারণ এসব মাছ ভাজবায় বেশি তেল ইউজ হয়ে নাই এই মাছগুড়ি ভাজা গ্যাসলেম মিডিয়মে রাখি যা ফল মাছ আমার উপর ভালোভাবে ক্রিপস হয়ে যাবে ও ভিতরে ভালভাবে সিজিয তাকে এমতি মিডম গোটে সাইড পুরো ভালোভাবে ভাজবা দেবে এটি আমার গোটে সাইড ভাজ হয়ে গলা গোটি সাইড ভাজ তিন চারি মিনিট লাগি থাকে তার সাইডটিকে গোল্ডেন ব্রাউন হয়ে পর্ ভালোভাবে ভাজনবাব টোটালিটি এটি আট দশ মিনিট ভাজলাপে মিডম ফ্লেমে মাছগুড়ি দেখ আমার ভালোভাবে ভাজি যাই ଏବେ ଏହାକୁ କଢ଼େଇରୁ ବାହାର କରିନେବା ଆଉ ତା ପାଇଁ ମସଲା ପ୍ରିପେୟାର କରିବା ମସଲା ପ୍ରିପେୟାର କରିବା ପାଇଁ ମୁଁ ସେଥିରେ ଆଉ ଗୋଟିଏ ସ୍ପୁନ୍ ତେଲ ଦେଇଦେଲି ଏହାକୁ ସୋରିଷ ତେଲରେ କରିବି ବେଶୀ ଟେଷ୍ଟ ଲାଗେ ତେଲ ଗରମ ହେଇଗଲେ ଫାଳେ ପିଆଜକୁ କାଟିକି ରଖିଥିଲି ତାକୁ ପକାଇଦେବି ପିଆଜ ଟିକେ ଜରିଆସିଲେ ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲଙ୍କା ପାଉଡ଼ର ଏବେ ମୁଁ ଜଷ୍ଟ ୱାନ୍ ଫୋର୍ଥ ଚାମଚ ଅଦା ରସୁଣର ପେଷ୍ଟ ଦେଲି ଏଇଠି ମୋର ମାଛର କ୍ୱାଣ୍ଟି ଅନୁସାରେ ମୁଁ ମସଲା ଆଡ଼୍ କରିଛି ଆପଣ ଆପଣଙ୍କ ମାଛର କ୍ୱାଣ୍ଟି ଅନୁସାରେ ମସଲାକୁ ପ୍ଲସ୍ ମାଇନାସ୍ କରିନେବେ ଏବେ ସେ ଅଦା ରସୁଣ ପେଷ୍ଟରେ ଅଳ୍ପ ଟିକିଏ ପାଣି ମିଶାଇକି ମୁଁ ଭଲ ଭାବେ କଷି ନେଲି ଏଇଠି ଦେଖନ୍ତୁ ଦୁଇ ମିନିଟ୍ କଷିଲା ପରେ ମସଲା ମୋର ଭଲ ଭାବେ କଷି ହେଇଗଲାଣି ମୁଁ ଦୁଇଟି କଞ୍ଚାଲଙ୍କାକୁ ଆଡ଼୍ କରି ନେଇଛି ଆଉ ମସଲା ପାଇଁ ଅଳ୍ପ ଟିକିଏ ଲୁଣ ଯେହେତୁ ଆମେ ଏଇଠି ବେସର ବନାଉଛୁ ତ ମୁଁ ଦୁଇ ଚାମଚ ଧଳା ସୋରିଷ ଆଉ ହାଫ୍ ଚାମଚ ଜିରାକୁ ଅଧଘଣ୍ଟା ବତୁରେଇକି ରଖିଥିଲି ତାକୁ ଏମିତି ଶିଳରେ ବାଟି ନେଇଛି ଆପଣମାନେ ଏହାକୁ ମଧ୍ୟ ବ୍ଲେଣ୍ଡିଙ୍ଗ ଜାରେ ଦେଇ ବ୍ଲେଣ୍ଡ କରିପାରିବେ ବଟ୍ ଶିଳର ବଟାର ଟିକେ ଟେଷ୍ଟ ବେଶୀ ଭଲ ଲାଗେ ତ ସେଥିପାଇଁ ମୁଁ ଶିଳରେ ବାଟି ନେଇଛି ଏବେ ସୋରିଷକୁ ବେଶି ଟାଇମ୍ କଷିବାନି ଆମେ ଲୋ ଫ୍ଲେମ୍ରେ ଦୁଇ ମିନିଟ୍ କଷିଲା ପରେ ମସଲାର ତେଲ ଅଲଗା ହେଇଗଲାଣି କାହିଁକିନା ସୋରିଷ ବେଶୀ ଟାଇମ୍ କଷିଲେ ପିତା ହୋଇଯାଇଥାଏ ଏବେ ଏଥିରେ ପାଣି ଆଡ଼୍ କରିନବା ଜଷ୍ଟ ଅଧକପ୍ ହେବ ପାଣି ମୁଁ ଦେଇଛି କାରଣ ମାଛ ଟିକେ ବେସରରେ ସିଝିବ କାହିଁକିନା ମୁଁ ଏଠି ଗ୍ରେଭି କରୁନି ଏଠି ମୁଁ ପୁରା ମସଲା କରୁଛି ଯେମିତି ମସଲା ମାଛ ସହିତ ଲାଗିକି ରହିବ ଆପଣମାନଙ୍କୁ ଯଦି ଗ୍ରେଭି ପସନ୍ଦ ଥିବ ଆପଣମାନେ ଆଉ ଅଧିକ ପାଣି ଦେଇପାରିବେ ଆଉ ଅଧିକ ମସଲା ବି ଦେଇପାରିବେ ତ ମୁଁ ଏବେ ମାଛକୁ ଆଡ଼୍ କରିନେଲି ଏବେ ମାଛକୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ

ତ ଏଇଠି ଆମର ରେଡ଼ି ହୋଇଗଲା କଉମାଛ ବେସର ଦେଖିଲେ ନା କେତେ ଇଜିରେ ବନିଗଲା ତ ଏହାକୁ ପଖାଳ କିମ୍ବା ଗରମ ଭାତ ସହିତ ଆପଣ ଖାଆନ୍ତୁ ଆଉ ଏହାର ମଜା ନିଅନ୍ତୁ ও অন্য খুয়তু এই প্রোসেসে থাক কৌমাছ বেসর বনাই দেখুন আগে আপনার অনুভব মো সহ কমেন্ট সেকশন সেয়ার করুন যদি মো ভিডিওটি ভালো লাগি আপনার ফ্রেড মানুষ সেয়ার করেদেবে ভিডিওটি গোটে লাইক করে দেবে মো চ্যানেল যদি নু থাকে চ্যানেলটিকে সবসক্রাইব করে দেবে পক্ষা হোক আপ এক নিডিওরে থ্যাঙ্ক ইউ জয় জগন্নাথ